ଅଭିମନ୍ୟୁ ରାଉତ କ'ଣ କହିବେ ଏ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବର୍ତ୍ତମାନ ସରକାର ନାହାନ୍ତି। ବର୍ତ୍ତମାନ ମାନ୍ୟବର ମଧ୍ୟ ଅଛନ୍ତି ମୋହନ ବାବୁ ଅଛନ୍ତି, ମୋହନ ସରକାର ଅଛି। ସିଏ ବର୍ତ୍ତମାନ ଓଡ଼ିଶାରେ ଥିଲାବେଳେ ସିଏ କହିଥିଲେ 3,000 ଟଙ୍କା ଭତ୍ତା ଦେବେ। ତାକେ ଚାହିଁ ଚାହିଁ ମୋ ଆଖିରୁ ପାଣି ଗଳିଲାଣି, କିନ୍ତୁ ସେ ଜିନିଷ ମିଳିଲା ନାହିଁ। ସେଇ 1,000 ମିଳିବ। ଆଉ 80 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିବି ନା ପାଇମି, ଆଉ ପାଇବାର ମୋର କାହିଁ ଜଣାପଡ଼ୁନି। ଆଉ ନୂଆ ସରକାର ଆସିଲେ 1,000 ଆଉ କ'ଣ 80 ବର୍ଷ ସିନା ମୁଁ ବଞ୍ଚିଲେ ପାଇଥାନ୍ତି। ବର୍ଷ 70 ବର୍ଷ ହେଲାଣି, ଆଉ 10 ବର୍ଷ ବଞ୍ଚିବି ନା, ମୁଁ ତ ଚାଲିପାରୁନି ଆଉ ଛୁଟି ଛୁଟି ଚାଲିଛି। ଆଉ ସେଇଥିର ଯାହା କିଛି କାଳାତିପାତ କରିବି ଆଉ ଏହା କଥା। ଆଉ ନବୀନ ବାବୁ ଭଳିଆ ଲୋକ ଆଉ ମିଳିବେନି। ଲୋକ ମିଳିବେ, ନବୀନ ବାବୁ ଭଳିଆ ଲୋକ ମିଳିବେନି। କାହିଁକି ତାଙ୍କର କ'ଣ ତାଙ୍କର ଦୟା ଧର୍ମ ଶାନ୍ତି ଅଛି, ତାଙ୍କର ପୁରା ଏକଜୋଟ। ସେ ବହୁତ କିଛି ତାଙ୍କର ମାନବିକତାର ଶକ୍ତି, ଏରকম ଶକ୍ତି ମିଳିବନି। ଆଉ ସବୁ ଶିଖାଶିଖି ଦେଖା ଦେଖି, ଆଉ କିଏ କିଛି କହିଦେଲା ସେୟା କରିବେ, କିନ୍ତୁ ତାଙ୍କର ଯେଉଁ ଅନ୍ତର ଭିତରେ ମାନବିକତାଟା, ତାକୁ କ'ଣ ପ୍ରଥମରୁ ସେ ଆସିଲା କେତେ କେହି ଶିଖେଇଥିଲା କି ତୁ ଏୟା କର, ତୁ ଏୟା କର, ତୁ ଏୟା କର, ତାଙ୍କୁ ଏକରଣ କରତେ କହିଲା କି? ତାଙ୍କ ମାନବିକତାଟା ଅଲଗା ଥିଲା ନା, ଆଉ ସେଇଟାକୁ ଜାଣିବା କଥା। ଆଉ ନବୀନ ଭଳିଆ ଲୋକ ମିଳିବେନି।